ଗୁଡ଼୍ ମର୍ଣ୍ଣିଙ୍ଗ ଜୁହା ଜେମା ସମଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲିଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଏହା ଚିନି ଦକ୍ଷିଣ ଟାଇମ୍ ହେଲାନ, ଛଅ ବାଜିଲାନ ଆଉ ସକାଳୁ ସକାଳୁ ବହୁତ ଶୀତ କରୁଛି ଆଉ କୁହୁଡ଼ି ଦେଖ ଚାରିଆଡ଼େ ଢାପି ଦେଲାନ। ତ ଚାଲୁ ଯେତେ ଦିନ ଆପଣ ମୋ ଚ୍ୟାନେଲ୍ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ। ଭିଡ଼ିଓ ଯଦି ଭଲ ହେଲା ତ ଲାଇକ୍ ଟିକେ କରିବେ, ଆଗେ ମୁଁ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ କେତେ ଫୁଲ ଖୁଲିଯିବେ, ଖାଲି ଜରି ପ୍ୟାକେଟ୍ ମାନଙ୍କୁ ଦେଇଛି ମ୍ୟାଟ୍ ମନମା ଜରି, ସେଇଟା ଫୁଲବ କି ବାକି ଆମର ହେନା ନାଇଁ ହୁଏ ମ୍ୟାଟ୍ ତାମାନେ ଭଲଟା ନାଇଁ ସେ ଜିନିଷ ଲାଗି ନାଇଁ ହୁଏ ସିମେଣ୍ଟ ତାମାନେ ଗେଟି ହେନ୍ତାଟା ମାନେ ହେଇଥିସି, ସେଥିର୍ଲାଗି ବିଲକୁଲ ବି ଗଜ ନାଇଁ ହେବା, ମରିଯାଉଛେ। ଆଉ କେତେ ତ ମୁଇଁ ନେଇକି ଜଗିଥିଲି ଉପରେ ଗଜ ଗୋଟେ ଯୋଡ଼ି, ସେଟା ବି ମରିଗଲା ନାଇଁ ହେଲା। କେତେଟେ ଫୁଲ ହିଁ ଫୁଟିଛି, ଗାଁ ମାନଙ୍କୁ ସମଙ୍କର ବାରି ଫୁଲ ଫୁଟିଦେସି। ଏନ୍ତା ମକ୍ସିର ମାସ ହେଲେ ନାଇଁ କେଁ ପୂଜା କଲାବେଳେ କେତେଟେ ତାମାନେ ଫୁଲ ଫୁଟୁଆଛି। ମାଲ ଗନ୍ଥିକରି ମୁଇଁ ଯେନ୍ ଥିଲି ବେଲେ ସବୁ ଦ୍ୱାର ମାନଙ୍କୁ ବି ଲଗେଇ ଦେଉଥିଲି ଫୁଲ ଗନ୍ଥିକରି, ଚୋଡ଼ିଏ ମାନେ କେନ୍ତା କିଛି ଜିନିଷ କରୁଛନ୍, ଏହା ଚିନି ଭଲ ଲାଗ୍ସି। ସକାଳୁ ସକାଳୁ ଉଠବ ତ ଚାଲୁନ୍, ମୁଇଁ ଅଟା ଅଟେ ଝିଟକି ଦେଇଛେ ଆଉ ରଖି ସାରିଲିନି। ତ ଏଇଟା ଦେଖୁନ୍ ମୁଇଁ ପୁରୀ ସବୁକେ ବେଲି ଦେଇଛେ ଆଉ ଏଇଟା ଛାନୁଛେ, ଯେନ୍ଟାକି ଥରେକେ ବେଲି ପକେଇଛେ ଆଉ ଥରେକେ ବସିକିରି ଛାନୁଥିମି। ଇନାର ବେଲି ବେଲି କରିବି ନାଇଁ ହୁଏ, ଯେନ୍ଟାକି ଅଭ୍ୟାସ ନେନ ବେଲେ ପିଣା ମାନେ ଦେଖିବେ ଗୁଟେ ଗୁଟେ ଠାନେ ବେଲି ବି ନାଇଁ ହୁଏ, ଯେନ୍ଟା ନିଜଟା ନିଜକେ ଯେନ୍ତା ଭଲ ଲାଗ୍ସି ନାଇଁ ଅଲଗା କେନ ଭଲ ଲାଗେ। ତ ହେନ୍ତା ଆସି ମୋର ମା ବେଲି ଦେଶେ ମୁଇଁ ଛାନ୍ସି, ବାକି ଆଜି ମୁଇଁ ନିଜେ ବେଲିଛେ ମନ ଖୁସି ସୁସ୍ଥା ବସିକିରି, ତାପରେ ମୁଇଁ ଛାନୁଛେ। ଇ ମୋର କାମ ଧନ୍ଦା ଦେଖିକିରି ମୋ ନାନୀ ବି ଉଠିକରି ଏଇଟା କଥାବାର୍ତ୍ତା ହେଉଛି ଆଉ ସେ ମୁଇଁ ଗଲେ ହେନ୍ତା ଆସି ପୁରା ତାହାକେ ବହୁତ ଖୁସି ଲାଗିଯାଏସି। ତ ଏଇଟା ଦେଖୁନ୍ ହଁ ତାଙ୍କର ଖୁଆପିଆ ଏଇଟା ଚାଲିଛେ ସବୁ ସରିଲାନ, ଆଉ ଆମେ ଯିବାର୍କେ ବି ବାହାରିଛୁ କି ନା ହରବରେ, ତ ସେଥିଲାଗି ବି ଖୁଆପିଆ ସବୁ ସରିଲା। ଏଇଟା ଦେଖୁନ୍ ମୁଇଁ ସାଗୁଦାନା ବରି ପକାବା ଲାଗି ଘାଣ୍ଟୁଛେଁ ସାଗୁଦାନା, ଆଉ ମୋର ମା କହିଲା କି ସାଗୁଦାନା ବରି ଟିକେ ପକେଇଥି ତା ଚାଉଳ ବରି ଆଜି ରହିଛି ତୁ ବେଲେ ବୋଲୁଥିଲା, ବାକି ଆଜି ଆମେ ନାଇଁ ରହୁନୁ ଗୋଟେ ଛୁଆକେ ଛାଡ଼ିକିରି ଆଇଛୁ ମାତ୍ରକେ ଆମେ ନାଇଁ ରହୁନୁ। ତ ସେନେ ଫେସି ଫେର ଏକଲା ହେଇଯାଉଥିବା ମୋର ବଡ଼ ପୁଅ। ତ ଏଇଟା ଦେଖୁନ୍ ମୁଇଁ ସାଗୁଦାନା ଯେନ୍ ଥିଲା ସେଇଟା ଫେର ବଡ଼ ସାଗୁଦାନା ନେଇସି, ଦାନାବାଲା ଦାନାବାଲା ବହୁତ ବଢ଼ିଆ ହେସି, ବାକି ଏଇଟା ଛୋଟ ଛୋଟ ରଖିଛେ ତ ମୁଇଁ କମ୍ ଦେଲି, ମୋର ମା ଡରି ଯାଉଥିଲା ବେଶୀ ନାଇଁ ଦେଇ କେତେ ବେଲ ହେବା ଫେରି ରୋଡ଼ ବି ନହେଲେ ତ ଖାଇ ଖୁଆକେ ଯିବ ତିନ ବଜାଡ଼େ ବୋଲୁଥିଲା। ତ ମୁଇଁ ନାଇଁ ରେ ବା ତିନ ବଜାର ନାଇଁ ଜାଣୁ ଶୀତ କରୁଛି, ଆଉ ହେନ୍ତି ବି ସକାଳୁ ଗଲେ ଆରାମସେ ଆମେ ଯିମୁ ବୁଲି ଖେଲି କରି ବୋଲେ ଚଲି, ଆଉ କାଣା ସନ୍ଧ୍ୟା ହେଇଯିବା ସେଟା ହେନ୍ତା ବୋଲିକିରି ଆମେ ଏଇଟା ଦେଖୁନ୍ ତାମାନେ କଥାବାର୍ତ୍ତା ହେଇ ହେଇଟା ମୁଇଁ ବରିକେ ପକେଇ ଦେଉଛେଁ, ଆଉ ଏଇଟା ଦେଖୁନ୍ ଡୁଆ ଡୁଆକେ ଦେଇ ଦେଉଛେଁ, କମ୍ କରିଥିଲି ଏତେ ବି ବେଶୀ ନାଇଁ କରି। ଆଉ ଇନ୍କେ ମୁଇଁ ଯେନ୍ତା ବରି ପକେଇ ଗଲି ସମସ୍ତେ ଦେଖୁନ୍ ମୋର ପଛେ ପଛେ ମୋର ନାନୀ ତ ଜୁଗିଥିବା ବରିକି ଆଜି ଇନୁ ମୋ ନାନୀ ଆଜି ଯିବା ନେନ ଛଦୁପୁରୁ, ଯେନ୍ଟାକି ତାହି ଖରା ଭଲ ଲାଗ୍ସି ନା ତ ଖରାରେ ବସିଛେନ ତଲେ, ଆଉ ହେତେ ଖରା ଆମର ଦୁଆ ନେନ ଆଗରୁ ଯେନ୍ ଗୋଟେ ନ ଥିଲା ସବୁଆଡ଼େ ନାଇଁ ଖରା ଟିକେ ଦୁଆରକେ ପାଉଥିଲା, ସେଟା ତାମାନେ ମଝି ମଝି ଠିଆଡ଼ିକିରି ସବୁଆଡ଼େ ଦେଖିକରି କଥାବାର୍ତ୍ତା ହେଇକରି ବି ରହିଯିବ। ଏଇଟା କାଣା ଏକଲା ଘର ହେଇଗଲା ବୋଲେ ଛଦୁପରକୁ ଆସିଲେ ଯାଇକି ସମସ୍ତଙ୍କୁ ଦେଖବ ପାଇଁ ଲୋକେ, ଆଉ ଇନା ଆରାମସେ ବସିକରି ମୋ ନାନୀ ରାମ୍ପିକରି ତା ତେଲ ଫୁଲ ସବୁ ଆଣିକି ରଖିଛେ, ମୋତେ ମାଗ ବୋଲି ତେଲ ଡବା ବି ଧରିକି ଆସିଥିଲା, ବାକି ମୁଇଁ ତେଲ ଫୁଲା କିଛି ନା ମାଖାନ, ମୁଇଁ ସବୁ ଜିନିଷ ତାମାନେ ରେଡ଼ି କରି ସାରିଲିନ, ବାହାରି ବୁହୁରା କରି ମୋର ପ୍ୟାକିଂ ଫେକିଂ ସବୁ ମୋର ସରିଗଲାନ, ଖାଲି ମୁଇଁ ଖାଇଲେ କି ମୁଇଁ ବାହାରିଲି। ତ ଏଇଟା ଦେଖୁନ୍ ବିଲେଇଟେ ଇନ ଅଛେ ଯେ ବିଲେଇଟା ସବୁ ବେକାର କରିଦେବା ବୋଲଛନ୍ କଥା ହଉଛୁଁ, ତ ସେଟା ସରିଲା ପକେଇ ମୁଇଁ ପକେଇ ପକା ସାରିଲୁ, ତାପରେ ଏଇଟା ମୁଇଁ ବାହାରି କରି ଆସିଲୁନୁ ମେନ୍ ରୋଡ଼କେ, ମୁଇଁ ବାହାରି ଗଲୁନୁ ଯେନ୍ଟାକି ଆମର କେନାଲ ମାଇନର କେନାଲ ଦେଖୁନ୍, କେନାଲ ଉପରେ ରାସ୍ତା ଆଉ ଏନ୍ତା ମସ୍ତ ହାୱା ମାରୁଛେ ନା କହୁନ। ତ ଖରା ଟିକେ ଟିକେ କଲେ ନେ ଭଲ ଲାଗ୍ସି ଯେତେ ବି ଥଣ୍ଡା ହଉଥିବ, ଆର୍ ଦୁଇ ସାଇଡ଼୍ରେ ଯେନ୍ କଲା ରୁଆ ନେଇ କେଁ ଆଉ ବଢ଼ିଆ ଲାଗ୍ସି, ଏନ୍ତା ଭିୟୁ ମାନେ ଦେଖିଲେ ଆଉ ଇଫାଲେ ହିଁ ଏନ୍ତା ଦେଖ୍ବାର୍କେ ମିଲ୍ସି, ଦୁଇ ଖେଳିଆ ଚାଷ ଯେନ୍ ଆଡ଼େ ହଉଥିବା ନେ ହାଡ଼େ ଏକା ଦେଖ୍ବାର୍କେ ମିଲ୍ସି, ଆଉ ଯେନ୍ ଫାଲେ ଖେଳି ଚାଷ ହଉଥିବା ଦେଖ୍ବେ ସିଆଡ଼େ ଏବୁ ତାମାନେ ଝି ଝି କରି ବସ୍ବାନୁ। ତ ଆମର ଇ ସାଇଡ଼୍ ବଲାଙ୍ଗୀର ସାଇଡ଼୍ ଯିବ ବେଲେ ହେନ୍ତା ଲାଗ୍ସି, ତ ଦେଖୁନ୍ ଆଉ ରୋଡ଼ ରାସ୍ତା ପୁରା ମେଲା ହେଇଛେ, ଆମେ ପୁରା ପଲେଇ ଆସିଲୁନ ଘରକେ। ଏଇଟା ଘରକେ ଆସିଲାକେ ମୁଇଁ ଆସୁନ୍ ସାର୍ ପୁରା ମୋର ମୁଡ଼ ଜଟ ଯେଉଁଟା ହେଇଥିଲା, ତ ମୁଇଁ ରାମ୍ପି ରୂପା ହେଇକି ତାପରେ ଏଇଟା ମୋର ସବୁ ଜିନିଷ୍ ମୋର ପୁଅ ପକେଇକି ଯାଇଥିଲା, ଯେନ୍ଟାକି ସେ ସଙ୍କିଲ୍ସି ନେଇଥିଲେ ଫେର୍ ବି ଆଜି ନାଇଁ ବେଟି ଉଠି କାଣା କି ଆନେ ସବୁ ଜିନିଷ୍ ସବୁ ନ ପଡ଼ିଥିଲା, ତାପରେ ଘର ବି ବନା ବୁନି ସବୁ ନାନୀମାନେ କରିଦେସନ୍, ବାକି ଆଜି କହିଥିଲେ କି ନାଇଁ କି ଜାନେ ସବୁଆଡ଼େ ମଇଳା ହେଇଥିଲା, ତ ମୁଇଁ ସବୁକେ ଥୁଆ ସୁଆ କଲି, ତାପରେ ବନ୍ଧା ଚତରା କର୍ମି।
ଆଉ ଏମିତି କିଛି ବ୍ୟାଗ୍ ପତ୍ର ଯାହା ମୁଇଁ କଞ୍ଚା ସାମାନ ଆଣିଥିଲି ସେ ମିଶୁମା ହେଟା ମାନେ ସବୁ ସାରେ ମୁଇଁ ରଖି ରୁଖା କରି ଇଆଡ଼େ କହିଛେ ଆସୁନ୍ ସାର୍ ପହେଲା ଏଥିରେ ମୁଇଁ ଲାଗି ପଡ଼୍ସି ଦେଖୁନ୍ ଘର ଦ୍ୱାର ସଫଲାରେ ଆଉ ସମସ୍ତେ ଯାଇଥିଲେ ବି ଲାଗ୍ବ ଆର୍ ଏକଲା ଯାଇଥିଲେ ବି ଲାଗ୍ବ ହେନ୍ତା ହେସି ଛୁଆ ଗୁଟେ ଛାଡ଼ିକି ଯାଇଥିବ ବୋଲେ ବି ସେ ସାର୍ଟ ପ୍ୟାଣ୍ଟ ଇଟା ସେଟା ବହି ପତ୍ର ସବୁ ପକେଇ ଯାଇଥିବା ତ ଏଇଟା ଦେଖୁନ୍ ସବୁ ମଥୁ ଆସଙ୍ଗା ଚାଲିଛି ଆଉ ଚାଲୁନ୍ ଫେର୍ ବି ଯିବାର ଅଛେ ଆଉ ଥରେ ଯିବାର ଅଛେ ଯେନ୍ଟାକି ମୋର ବୋହୁ ଘରେ ତାଙ୍କ ଛୁଆକେ ଭାତ ଖୁଆବାର ଅଛେ ତ ସେଟା ଫେର୍ ଗୁଟେ କେବେ ଯିମୁ ହେଟା ଫେର୍ ବୋଲେ ସେଥିଲାଗି ବି ଆମେ ପଲେଇ ଆସିଲୁ ଆର୍ ନାଇଁ ଯିବାର ଥିଲେ ତ ଦିନେ ରହି ବି ଯାଇଥିତୁ ତାପରେ ହେନ୍ତା ବରି ବୁରା ତାମାନେ ହେନ୍ତା ଲିଆ ବରି କି ବିରି ବରି ତ ନାଇଁ ପକଉ ଖାଲି ଏନ୍ତା ବରି ମାନେ ମୋର ମା ପକେଇ ଦେଇ ବସି ଆଉ ସେଟା ମାନେ ତ ନିଜେ ଜାନ୍ସି ପକେ ତ ହେନ୍ତା ପକେଇ ପକା ଦେଇଥିତି ଦିନେ ଆଉ ଆସିଥିତି ସମସ୍ତେ କହୁଥିଲେ ମୋର ବୋହୁ ଘରେ ବି ସମସ୍ତେ କହୁଥିଲେ କି ଆଜି ରହିଯିବ ବୋଲେ ନା ଆମକୁ ଘା ଶିଖେଇ ଦେବ ବୋଲେ ସାଗୁଦନା ବଡ଼ି ଚାଉଳ ବଡ଼ି ପକାମା ଗାଁ ବୋଲୁଥିଲି ତ ଦେଖମା ଆଉ ଥରେ କେବେ ଗଲେ ଆଉ ନହେଲେ ଆମକୁ କହିଦେବ ତାର ପ୍ରୋସେସ୍ଟା ବୋଲୁଥିଲେ କେମିତି ବନାସନ୍ ଯେ ସେଟା କହିଦେବ ବୋଲୁଥିଲେ ତ ସେଟା ଆମେ ତାଙ୍କୁ ଡାକିକରି ମୁଇଁ ଦେଖେଇବି ନାଇଁ ପାରିଲି ସେମାନେ ଗାଧି ଗୁଧା ଗଲେ ତାପରେ ଛୁଆ ପିଲା ଲୋକ ତ ଇ ଲୋକ ଫେରି ହର୍ବରେ ଟିକେ ବି କରବ ସେଟା କି ଫେର୍ ଦେଖ୍ବା କାଁ କି ଗୁଟେ ଆସିଲା ଦେଖ କାର ଘରକେ କି ଯିବାର୍କେ ଏତେ ଭଲ ନାଇଁ ଲାଗେ ଦେଖ୍ବ ଟିକେ ଅବସର ଲାଗ୍ସି ତ ହେନ୍ତା ବାକି ଆମର ଅଭ୍ୟାସ ହେଇଗଲାନ ଯେ ସେମାନେ ବାକି ତାଙ୍କର କାମ ଧନ୍ଦାରେ ରହିଗଲେ ଆର୍ ମୁଇଁ ସେଟା ଘାଣ୍ଟିକରି ପକେଇକରି ଆସିଲି ତ ଏଇଟା ଦେଖୁନ୍ ମୋର ବନ୍ଧା ଯାତ୍ରା ସବୁ ସରିଲା ତାପରେ ଇହାଚିନି ଦେଖୁନ୍ ଟାଇମ୍ ହେଲାନ ଡେଢ଼ ବାଜିଲାନ ତ ଫେର୍ ଯାଇ ଖୁଆ ପିଆ କର୍ମୁ ଆଉ ଇଟା ଆଗକୁ ସଙ୍କଲି ସଙ୍କଲା ଦେଲି ତାପରେ ଏଇଟା ମୋତେ ଖାଇଦିଅ ବୋଲୁଥିଲି ବାକି ନାଇଁ ମୁଇଁ ଟିକେ ବନ୍ଧା ଚତରା କର୍ସି ନାଇଁ ବନ୍ଧା ଚତରା କଲେ ମୋର ଘରେ ଏମିତି ହିଁ ମୋତେ ଭଲ ଲାଗେ ତ ବନ୍ଧା ଚତରା କରିକିରି ମୁଁ କାନ୍ ଦେଖି ତାପରେ ଯାଇକି ମୁଇଁ ପଲଟା ଉଲଟା କରିକିରି ଖାଇମି ପିଇମି ତ ଭଲ ଲାଗ୍ବା ଇ ଏମିତି ସରକଟା ଖାଇବ କାଁ କହ ତ ଖୁଆ କରି ପାଲଟି ଅବଶ୍ୟ ମୋତେ ଭଲ ଲାଗିଲି ବନ୍ଧା କରି ତ ନା ଦେଖୁନ୍ ସବୁ ଚପଲ ପକେଇ ଦେଇଥିଲା ଆଉ ସବୁ ସେଟିଂ କରି ରଖ୍ସି ଆର୍ ବି ତାର ମନ ଛୁଆମାନଙ୍କର ମନ ଯେତେବେଲେ ଭଲ ଲାଗ୍ଲା ସେତେବେଲେ ତାଙ୍କର ଇଚ୍ଛା ଲାଗିଲେ ପକାବେ ନହେଲେ ଇ ସରି ଥୋଇବେ ନହେଲେ ପଡ଼ିଥିବା ତ ହେନ୍ତା ହେଉଛି ଏଇଟା ତ ସକଲା ବେଟଲାରେ ମୋର ତାମାନେ 10-15 ମିନିଟ୍ ଲାଗ୍ଲା ଆଉ ଯେ ସେ ତ ପଢ଼ିଯାଇଛେ ସବୁ ତାମାନେ ରେଡ଼ି କରି ତା ରଖି ଦେଇକରି ମୁଇଁ ଯାଇଥିଲି ସେ ପଢ଼ିଯାଇଛେ ଆଉ ଏଇଟା ସାନ୍ଟା ଅଛେ ସେ ଏଇଟା ଯାଇଛେ ଉପରଆଡ଼େ ଆଉ ସେନେ ଫେର୍ ବୁହି ଆଇଛେ କପଡ଼ା ଯେନ୍ଟା ଗଧା କଞ୍ଚାଟା ସେଟା ଫେର୍ ମୋର ଶୁଖାବାର ଅଛେ ତ ସବୁ ଶୁଖାଶୁଖି କଲେ ଯାଇକିରି ମୁଇଁ ଖାଇମି ତ ମୁଇଁ କହୁଛେ ବାକି ଲୋକ ଦେଇ ଦେଉଥ ଆଉ ମୋରଟା ନହେଲେ ଥୋଇ ଦେଇଥ ମୁଇଁ ଥୋଇ ଦେଇଥ ବୋଲେ କାଣା କି ତମେ ଖାଉଥ ମୁଇଁ ପଛେ ଖାଇମି ନା ତାହାକୁ ହେନ୍ତା କହୁଛେ ତ ସେମାନେ ନାଇଁ ଖାଇ ଖୁଆ ଦେମା ଆସ ବୋଲଛନ୍ ଆରୁ ଡାକୁଛନ୍ ତ ଛୁଆକେ ଦେଇ ସାରସି ତାପରେ ଯାଇକିରି ମୁଇଁ ଖାଇ ଖୁଆ ଯିମି ଆଉ ଆମେ ଆସିଲୁ ଯେନ୍ଟାକି 5-10 ମିନିଟ୍ ହେବା କମିଲୁ ତାପରେ ମୁଇଁ ପହିଲା ଘର ଦ୍ୱାରକେ ଟିକେ ବନ୍ଧେଇ ଦେଲି ତାପରେ ଯାଇକିରି ମୁଇଁ ପଲଟା ଉଲଟା କରିମି ଆଉ ମୋ କାନ ବି ସବୁ ଧୁଇ ଧୁଆ ଦେଇଛି ଆସୁ ସାର୍ ମୁଇଁ ପୁରା ଫ୍ରେଶ୍ ହେଇଯାଇସି ମୁଁ କାନ ଧୁଆ ଧୁଇ କରିସି ତାପରେ ମୁଇଁ ରାମ୍ପି ଟିକେ ବି ହେଇଦେଲି ଜଟ୍ ପୁରା ହେଇଥିଲାନ ଆଉ ଟାଇମ୍ ବି ହେଇଗଲା ଡେଢ଼ ବାଲାନ ମୋ ନାନୀ ଘର ଟିକେ ବସିଦେଲୁ ଯେନ୍ଟାକି ଶାଲି ଘଣ୍ଟାନ ସେନ ଚାହା ଟିକେ ପିକିରି ଆସିମୁ ବାକି ନାସ୍ତା ପାତ ତର କରିମି ବୋଲୁଥିଲା ଆନବାଲି ପଟୁଥିଲା ବାକି ମୁଇଁ ନାଇଁ କହିଲେ ମୁଁ ତ ସେନେ ପୁରୀ ଖାଇଛୁଁ ପୁରୀ ତରକାରୀ ଆଉ ହେଥିଲାଗି ଆମେ କିଛି କରୁନ ଖାଲି ଟିକେ ପାନ ପୁନା ଟିକେ ପିଇକିରି ଯିମୁ ବେଲା କି ନାଇଁ ସେ ଚାହା ଚାହା ଫେରେ ଟିକେ ବନାଲା ତ ସେଟା ପିଇଲୁ ଆଉ ବାହାରିଲୁ ସେନେ ଗୋଟେ ବୁଚକା ଫେରେ ହେଇଗଲା ଶାଗ ଡାଲ ଧରିକରି ତ ହେନ୍ତା ହେସି ଯେତେ ବି ତୁମେ କମାମି ବୋଲୁଥିବ ନି ବ୍ୟାଗ୍ ପତ୍ର ସେତ୍କି ବଢ଼ତେ ଯାଉଥିସି ର ଆଗ ପଚ ସବୁ ତାମାନେ ସମାନ ହେବା ଯେନ୍ତା ହେନ୍ତା ହେଉଥିସି ତ ସେ ଜରିକି ମୋତେ ଫେର ଧରା ପଡ଼ିଲା ସେନେ ଫେର ଫଲ ଫୁଲ ଆଣିଲୁ ଆଜି ତ ଚାଲୁ ଆଉ ହେଉଛି ଦେଖୁନ ଟିକେ ପାନ ପୁନା ଟିକେ ପିଇସି ଆପଣଙ୍କ ସାଙ୍ଗେ କଥା ହେଉଛେ ତ ଏଇଟା 5 ବଜେ ଛୁଆମାନେ କ୍ରିକେଟ୍ ଖେଳୁଛନ୍ ଛତ୍କେ ଫିଲ୍ଡ ବନେଇ ଦେଇଛନ୍ ତ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ବତାଲବେ ଯଦି ଭିଡ଼ିଓ ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ଟିକେ କରିବେ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ ଇନେ ରଖୁଛେ ଦେଖାମା ନେକ୍ସଟ ଭିଡ଼ିଓକେ ଜୁହାର ଜୟମା ସମଲେଇ।